ବର୍ଷାରେ ଭିଜିପାରେ ଦଶହରା। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଗତକାଲି ସୃଷ୍ଟି ହୋଇଥିବା ଗଭୀର ଅବପାତ ଆସନ୍ତା 12 ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେଇପାରେ। ଗଭୀର ଅବପାତ ବର୍ତ୍ତମାନ ପାରାଦ୍ୱୀପଠାରୁ 430 କିଲୋମିଟର ଏବଂ ଦୀଘାଠାରୁ 590 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ରହିଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ବାତ୍ୟାର ରୂପ ନେବା ପରେ ଏହା ବାଂଲାଦେଶ ଆଡ଼କୁ ଅଗ୍ରସର ହେବ ବୋଲି ଆକଳନ କରାଯାଇଛି। 25 ତାରିଖରେ ସମ୍ଭାବ୍ୟ ବାତ୍ୟା ଖେପୁବରା ଓ ଚିଟାଗଙ୍ଗ ମଧ୍ୟରେ ଉପକୂଳ ଛୁଇଁବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରଭାବରେ ଉପକୂଳବର୍ତ୍ତୀ ଓଡ଼ିଶା ଓ ପଡ଼ୋଶୀ ପଶ୍ଚିମବଙ୍ଗରେ ଆଜିଠୁ 25 ତାରିଖ ଯାଏଁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଇସ୍କି ପ୍ରଭାବ ମେ 23 ସେ 25 ତାରିଖ କେ ଅନ୍ଦର କୋଷ୍ଟାଲ ଓଡ଼ିଶା ଓ ୱେଷ୍ଟ ବେଙ୍ଗଲ ମେ ଲାଇଟ୍ ଟୁ ମଡରେଟ୍ ରେନ୍ଫଲ ହୋନେ କା ସମ୍ଭାବନା ହେ लगभग सभी जगह पर। और जो विंड स्पीड है ये धीरे धीरे बढ़ेगा। 24 तारीख को 45 से 55 किलोमीटर प्रति घंटा, गोस्टिंग टू 65 किलोमीटर प्रति घंटा विंड स्पीड एलॉन्ग एंड ऑफ कोस्टल ओडिशा, कोस्टल वेस्ट बंगाल और कोस्टल बांग्लादेश होने का संभावना है। और धीरे धीरे विंड स्पीड बढ़ के 25 तारीख को 50 से 60 किलोमीटर प्रति घंटा, गोस्टिंग टू 70 किलोमीटर प्रति घंटा हो सकता है वेस्ट बंगाल और बांग्लादेश कोस्ट के आसपास। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।